ବର୍ତ୍ତମାନ ବଡ଼ ଖବର ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ଓଡ଼ିଶା ସରକାରଙ୍କ ପାଇଁ ଲାଜ କରିବା ପାଇଁ ଏକ ଯଥେଷ୍ଟ ଆପଣଙ୍କୁ ସିଧାସଳଖ କହୁଛୁ କଣ୍ଟେନମେଣ୍ଟ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ ଯାଜପୁର ଜିଲ୍ଲାରୁ ଏଭଳି ଦୃଶ୍ୟ ଆସିଛି କଣ୍ଟେନମେଣ୍ଟ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ଟଲିରେ ବୁହାଇ ନେଲେ ମେଡିକାଲ ଆପଣଙ୍କୁ କହି ରଖୁଛୁ ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ଟଲିରେ ବୁହାଇ ନିଆଗଲା ମେଡିକାଲ ଯାଜପୁର ବରୀ ବ୍ଲକ ପଇଁସରିଆ ପଞ୍ଚାୟତର ପଇଁସରିଆ ଗାଁର 5 ନମ୍ବର ୱାର୍ଡର ଋଷିକେଶ ଓଝାଙ୍କ ପତ୍ନୀ କନକଲତା ଓଝାଙ୍କର ଆଜି ଅଧି ଯନ୍ତ୍ରଣା ହେବାରୁ ତାଙ୍କୁ ବଡ଼ ମେଡିକାଲ ନେବା ପାଇଁ କୌଣସି ଗାଡ଼ି ଆସିନଥିଲା ଫଳରେ ଆଶା ଦିଦି ଏବଂ ପରିବାର ଲୋକେ ଟଲିରେ ପକାଇ 5 କିଲୋମିଟର ଧରି ମେଡିକାଲ ନେଇଥିଲେ ତେବେ ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଅଞ୍ଚଳ ଥାଇ କିପରି ମେଡିକାଲ ସୁବିଧା ପାଇନାହାନ୍ତି ତାହା ବର୍ତ୍ତମାନ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ଆପଣ ଦେଉଛୁ ସିଧାସଳଖ ଦେଖୁଥିବେ ଏହିଭଳି ଦୃଶ୍ୟ ଆପଣ ସାମ୍ନାକୁ ଆସିଛି କଣ୍ଟେନମେଣ୍ଟ ଅଞ୍ଚଳରେ ସରକାରୀ ସୁବିଧାରୁ ବାଦ ପଡ଼ିଛି ଏହି ଅଞ୍ଚଳ ବ୍ୟୁରୋ ରିପୋର୍ଟ ଜେଫର୍ ନ୍ୟୁଜ୍